ସେ ଖାଇଏନି ମୁନୁ ମୁନୁ ହଜା ଟିକେ ହଜା ଏଇ ଦେଖାଉଛି କି ଦେଖ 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 ଜାଣିବ ନା ମୁନୁ ଏ ମୁନୁ ଲେ ଜାଣିବ ନା ସେ କମ୍ଫର୍ଟେବଲ ପୁରା ଏଇଠି କିସ ଖାଉଛୁ କିସ ଖାଉଛୁ ଦେଇଛ ତମେ ସୁଦ ନାହିଁ ସେ ଆହୁରି ନେଇକି ଯିବେ ଆଶ୍ଚର୍ଯ୍ୟ କଥା ମୁଁ ଖାଇବା ଲାଷ୍ଟ ମାଉସୀ ଡକା ହେଲୁ ଲାଜ ମଣିଛି ନା ତତେ ଟିକେ ହନି କାଇଁ ନା ଖାଇଦେ ଟିକେ ଆସିବ ନହେଲେ ମୁନୁକୁ ଧର ମୁଁ ଯାଉଛି ମୁନୁ ଦେ ଖାଇଦେଲା ଦେଖୁଛୁ ନା ତା ମା କହୁଛି ତା ଖାଦ୍ୟ ସୁଧ ଖାଉନି ଆମେ ଯାହା ଦଉଛେ ଖାଇ ଦଉଛି ହେଇଲୋ ମାଗୁଚିଲୁ ତାକୁ ଦେ ହେଇଲୋ ଖାଇଦେଲା ହେଇଲୋ ତାକୁ ମାଗୁଥିଲା ହାତ